ଗ୍ରାମରେ ପ୍ରାକ୍ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଅଙ୍ଗନବାଡ଼ି ଗୃହ ଥାଇ ମଧ୍ୟ ବାରଣ୍ଡାରେ ବସୁଛନ୍ତି କୋମଳମତି ଶିଶୁ। କାଦୁଅ ପଚପଚ ରାସ୍ତାରେ ଅଙ୍ଗନବାଡ଼ି କେନ୍ଦ୍ର ଆସୁଛନ୍ତି ଛୋଟ ପିଲା। ଏ ହେଉଛି କୋଟପାଟ ବ୍ଲକ ବୋବୟା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଛାତରୁ ପାଣି ଗଳୁଥିବା ବେଳେ ସିମେଣ୍ଟ ଅତଡ଼ା ଖସି ପଡ଼ୁଛି, ପିଲାଙ୍କୁ ବସିବା ପାଇଁ ସ୍ଥାନ ବି ନାହିଁ। ଅଧିକରୁ ଅଧିକ ବର୍ଷା ହେଲେ ଅଙ୍ଗନବାଡ଼ି ଗୃହ ମଧ୍ୟରେ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଛି। ନା ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରି 5-6 ବର୍ଷ ହେଇଗଲାଣି, ହେଲେ ନୂଆ ଘର ତିଆରି ହେଇଛି, ତ ପିଲାମାନଙ୍କୁ ବସିବା ପାଇଁ ଅସୁବିଧା ହେଉଛି, ପାଣି ଗଳୁଛି, ପିଲା ବାପା ମାଆ ବି ପିଲାମାନଙ୍କୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି। ସବୁଦିନ ମୋତେ ହଇରାଣିକି ଡାକିବାକୁ ପଡ଼ୁଛି, ଘର ଘର ଯାଇକି ପିଲାମାନେ ଆସୁନାହାନ୍ତି, ବାପା ମାଆ ବି ଛାଡ଼ୁନାହାନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ର ତ ପାଣି ଗଳୁଛି, ବସିବା ପାଇଁ ଅସୁବିଧା, ରୋଷେଇ ହେଉଛି ଦିଆହେଉଛି, ଯେ ଠିଆ ହେଇ ଆସିକି ଖାଇକି ପଳାଉଛନ୍ତି, ନା ପାଠ ପଢ଼ି ପାରୁଛନ୍ତି ନା କିଛି ନାହିଁ। ଅଙ୍ଗନବାଡ଼ିରେ ପାଇଖାନା ବି ନାହିଁ ଆଉ ଖରାପ ଅବସ୍ଥା ହେଇ ଯାହା 5-6 ବର୍ଷ ହେଲା ତିଆରି ହେଇକିନା, ଆଉ କିଛି ଏବେ ରିପେୟାରିଂ କଲା ପରେ ତ ବ୍ୟବସ୍ଥା କିଛି ନାହିଁ, ଯାହା କରାହେବ ନୂଆରେ କରାହେଲେ ଭଲ ହେବ। ଟିକେ ଅନୁରୋଧ କରୁଛି ଯେ ଅଙ୍ଗନବାଡ଼ିଟା ହେଇଯାଉ, ଆଉ ଯେତିକି ସ୍କୁଲ ପାଇଁ ଆସୁଛନ୍ତି ପିଲା ଛୁଆମାନେ ଆସିବା ବେଶୀ ହଇରାଣ ହେଉଛନ୍ତି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ନିମନ୍ତେ ପାଇଖାନା ଅଛି, କିନ୍ତୁ ତାହା ଭୂତକୋଟି ପାଲଟିଛି। ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର ଦେଇ ଆସୁଥିବା ରାସ୍ତା ମଧ୍ୟ ଅତି ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ଧରି ଏପରି ଅବ୍ୟବସ୍ଥା ଭିତରେ ଯାତାୟତ କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିପାରିନି। 2016ରେ ନିର୍ମାଣ ହୋଇଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରର ମାତ୍ର 6 ବର୍ଷ ମଧ୍ୟରେ ଅବସ୍ଥା ବେହାଲ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା ଏହି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ଏବଂ ମରାମତି କାର୍ଯ୍ୟ କେବେ ଆରମ୍ଭ ହେବ। ସବୁ ଗାଁକେ ଅଙ୍ଗନବାଡ଼ି ଘର ଦେଲାନି, ଆମର ଗାଁକେ ଅଙ୍ଗନବାଡ଼ି ଘର ଦେଲେ ପିଲାଟିକୁ ମନ ଭଲରେ ପଡ଼ବା ବୋଲିକିରି କହିଲୁନି। ଏବେ ଅଙ୍ଗନବାଡ଼ି ଘର ନାହିଁ କି ବାଙ୍ଗା ଟୁଟା ହେଇଗଲା, ସେ ପାଣି ଭିତରେ ଭର୍ତ୍ତି ହେଲାନି। ନା ଫୁଟକୁ ବୋଲେ ଅଙ୍ଗନବାଡ଼ି ଦିଦି ବୋଲଛି, କେନ୍ତା ନା ପଟାସ ଅଙ୍ଗନବାଡ଼ି ଦିଦି ଦାୟିତ୍ୱ ଆସିକି ଆମେ ଜାଗିରୁ ଦିନ ଯାକ ଅଙ୍ଗନବାଡ଼ି ଦିଦି ଦରବୁ କି ମୁଇଁ ଆଇଲି ପିଲାକେ ଆଣିଲିଛି ଆର୍ ଜାଗିଲିଛି କଲିଆ ଫରା ନି ପିଲା ବାହାରିଲେ ଖାଇଲେ ନେତିକ ବୋଲିଛି। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।